ଏ ବାପା ମା ମାନେ, ଆସନ୍ତାକାଲି ଜାଗର ପାଇଁ ଗୋଟିଏ ଭଲ କଥା ଆପଣ ମାନଙ୍କୁ କହୁଛି, ମନେ ରଖିଥିବେ ଆଜ୍ଞା। ଆସନ୍ତାକାଲି ଜାଗର, 6ଟା ଜୟନ୍ତୀ ଭିତରେ ଇଏ ଗୋଟିଏ ଜୟନ୍ତୀ ଆଜ୍ଞା। ଷଡ଼ ଜୟନ୍ତୀ ଭିତରେ ଆସନ୍ତାକାଲି ନିହାତି ଉପବାସ ରହନ୍ତୁ। ଇଏ ହେଲା ପ୍ରଥମ କଥା। ଉପବାସ ରହନ୍ତୁ, ଶିବ ମନ୍ଦିରରେ ଦୀପ ଜାଳନ୍ତୁ, ଏଗୁଡ଼ିକ ତ କରିବେ ଆପଣମାନେ। ଏବଂ କେତକୀ ଫୁଲ ଯୋଉଠୁ ପାଇବେ, କାଲି ନିହାତି ଶିବଙ୍କ ମୁଣ୍ଡରେ ଚଢାନ୍ତୁ କେତକୀ ଫୁଲ। ଜାଗର ଦିନ କେତକୀ ଫୁଲ ବର ପାଇଛି ଆଜ୍ଞା। କେବଳ ବର୍ଷରେ ଗୋଟିଏ ଦିନ ଶିବଙ୍କ ମୁଣ୍ଡରେ ଚଢିବ, ସେ ଦିନ ହଉଛି ଜାଗର। କାଲି କେତକୀ ଫୁଲଟିଏ ଯୋଉଠି ହେଲେ ଆଜିଠୁ ଯୋଗାଡ଼ କରନ୍ତୁ। କାଲି ଗୋଟିଏ କେତକୀ ଫୁଲ ନେଇକି ଶିବଙ୍କ ଲିଙ୍ଗରେ ଚଢାନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଗର ଦିନ ଦିନ ବେଳେ ଉପାସ ରହିବେ ଏବଂ ଦିନ ସମୟରେ କିମ୍ବା ରାତିରେ ମିଥ୍ୟା ଠାରୁ ଦୂରେଇକି ରହିବେ, ମିଛ କହିବେନି ଏବଂ ସବୁବେଳେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବମୟ ହବା ପାଇଁ ଚେଷ୍ଟା କରନ୍ତୁ। ଖାଲି ସେତିକି ନୁହଁ, ସବୁଠୁ ବଡ ଜିନିଷ ହେଲା ଆଜ୍ଞା, ଦୀପ ଜାଳିବେ। ଏବଂ ଦୀପ ଜାଳିଲା ବେଳେ ମୁଁ ଦେଖିଛି ଆଜ୍ଞା, କିଛି ବାପା ମା ମାନେ ଦୀପ ଜାଳୁଥାନ୍ତି, ଏଣେ ମୋବାଇଲରେ କଥା ହଉଥାନ୍ତି। ରାଗ କରିବେନି ଆଜ୍ଞା। ଦୀପ ଜଳୁଥିବ, ମୋବାଇଲରେ କଥା ହଉଥିବେ। ଦୀପ ଜଳୁଥିବ, ପାଖରେ କିଏ ବସିଥିବେ, ତାଙ୍କ ସହିତ ଦୁଃଖ ସୁଖ। ନାଇଁ ଆଜ୍ଞା, ଏଇ ଗୋଟିକ ନୀତିକି ଆପଣ ଜଗନ୍ତୁ। ଦୀପ ଯେ ପର୍ଯ୍ୟନ୍ତ ଜଳୁଥିବ, ଆପଣ ଦୀପ ପାଖରେ ବସିଥିବେ, ଆପଣଙ୍କ ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରିବା ଦରକାର, ଓମ୍ ନମଃ ଶିବାୟ। ଏ ଦୀପ ଲିଭିବା ପର୍ଯ୍ୟନ୍ତ, ତେବେ ଯାଇ ଶିବ ସନ୍ତୁଷ୍ଟ ହେବେ। କଥାରେ କହନ୍ତିନି, ତେଲ ଘଡିରେ ହାତ, ପୁଅ ମୁଣ୍ଡରେ ହାତ, ଲାଭ କିଛି ହବନି ଆଜ୍ଞା। ଦୀପ ଜଳିବା ସମୟରେ ଆପଣ ଅନ୍ୟ ମନସ୍କ ନ ହେଇ କେବଳ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଇଏ ଚାଲିଥିବ, ଏ ଜପ ଚାଲିଥିବ, ଦୀପ ଖୁଣ୍ଟା ଚାଲିଥିବ, ଦୀପ ଲିଭିବ, ମୁଣ୍ଡିଆ ମାରିବେ, ମହାଦୀପ ଉଠିବ, ଦର୍ଶନ କରିବେ, ତାପରେ ଘରକୁ ଆସିବେ। ଇଏ ଆସନ୍ତା କାଲି ପାଇଁ ଆଜିଠାରୁ ଉପାୟ ସ୍ଥିର କରିବା ଉଚିତ।